ମୁଇଁ ହର୍ଷ ବେହେରା ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ ଆର୍ ଖୁଲା ହୃଦୁନୁ କୁରୁତ୍ କୁରୁତ୍ ଆମର୍ ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲ୍ଗୁଲା ନେ ଇଠୁ ନିରୋଲା ଆର୍ ଫଟିଙ୍ଗ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ୍ ତୁନ୍ଲି ଗାଁରେ ଶିବ ମନ୍ଦିର ଠାନେ ବ୍ଲକ୍ ସ୍ତରୀୟ ସନାତନୀ ବାମନ ସମୟର ପାହାଧୁଆ ଉତ୍ସବ କରାଯାଇଛି। 150 ଜଣଙ୍କର ପାହାଧୁଆ ହେଇଛି। ବରଗଡ଼ ଜିଲ୍ଲା ଶାଖାର ବରପାଲି କୁମ୍ଭାରୀ ସତଲମା ତୁନ୍ଲି ଭଟିଗାଁ ଗୁପେପାଲି ଲେଣ୍ଡା ଯୁବାବ୍ରହ୍ମ ଭାରତୀର ମଙ୍ଗୁଆଲ ସଚିବ ଆର୍ ମେମ୍ବରମାନେ ଯୋଗ ଦେଇଛନ୍। ତୁନ୍ଲି ଶାଖାର ଛନ୍ଦାଚରଣ ରଥଙ୍କର ମାନସିକ ଆରୁ ନିୟୁତା ହିସାବେ କରାଯାଇଛି ବୋଲି ନରେନ୍ଦ୍ର ହୋତା ପ୍ରକାଶ କରିଛନ୍। ଏ କାର୍ଯ୍ୟକ୍ରମରେ ପଣ୍ଡିତ ହେମନ୍ତ ମିଶ୍ର ଶ୍ରୀକୃଷ୍ଣ ଦେବତା ଡୋଲାମଣି ଦେବତା ଗୋତିକୃଷ୍ଣ ତ୍ରିପାଠୀ ଶରତ ପାଣିଗ୍ରାହୀ ଦାମୋଦର ପଣ୍ଡା ପିନାକୀ ଦାସ ବାଲକୃଷ୍ଣ ପୂଜାରୀ ଶ୍ରୀମନ୍ତ ଦେବତା ଧର୍ମରାଜ ତ୍ରିପାଠୀ ଦୁଃଖୀଶ୍ୟାମ ପଣ୍ଡା କ୍ଷୀରୋଦ୍ର ବିହାରୀ ଦାସ ସରୋଜ ଦାସ ମେଘନାଥ ମିଶ୍ର ଲୋକନାଥ ତ୍ରିପାଠୀ ଆଦି ସୁରୁଖୁରୁରେ ସହଯୋଗ କରିଛନ୍। ଜୁହାର ମା ସମଲେଇ, ତୋର ପୁଅ ପର୍ଯ୍ୟାମାନଙ୍କୁ ରଖିଥିବୁ ତୁ ସମଲେଇ, ମା ମାଟକେ ବିରୋଧ କରୁଥିବା ଦଲାଲ ଟକ୍ଟରକେ ମଝିରେ ମଝିରେ ଦେଉଥିବୁ ତୁ ହନଲେଇ।